ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ବିନ୍ଦାସ ରୁହନ୍ତୁ। କ୍ଷମା କରିବେ, ବହୁତ ଦିନ ହେଲାଣି ଭିଡ଼ିଓ ପଡ଼ିପାରୁନଥିଲା, କିଛି ପ୍ରୋବ୍ଲେମ୍ ଥିଲା ସେଥିପାଇଁ, ଯେଉଁଟାକି ଆଭଏଡ଼ କରିହେବନି। ତ ଏବେ ବି ଭିଡ଼ିଓ ମୁଁ କରୁଛି, କିନ୍ତୁ ବହୁତ କମ୍ କରୁଛି। ଆସିବ ଭିଡ଼ିଓ, ମାନେ ୱିକ୍ରେ 2-3 ଥର ଆସିବ। କେଉଁ ଡେରେ କହିପାରୁନି, କିନ୍ତୁ ୱିକ୍ରେ 2-3 ଥର ଭିଡ଼ିଓ ପକେଇବି। ଆପଣମାନଙ୍କର ଭଲ ପାଇବା ଏମିତି ଥାଉ ଆଉ ମୋର ସର୍ଟସ୍ ଗୁଡ଼ାକ ବି ଦେଖୁଥିବେ। ମୋତେ ତ ଡାନ୍ସ ଆସେନି, ଜଷ୍ଟ ଫର୍ ଏଣ୍ଟରଟେନମେଣ୍ଟ ଆପଣମାନଙ୍କ ପାଇଁ ଗୋଟେ ଟ୍ରାଏ କରୁଛି। ଦେଖାଯାଉ କ'ଣ ହେଉଛି। ବ୍ଲଗ୍ ଆସିବ ଏବେ, କିନ୍ତୁ ଡେଲି ବ୍ଲଗ୍ ମୁଁ ଚେଷ୍ଟା କରିବି ଡେଲି କରିବା ପାଇଁ, ନହେଲେ 2 ଦିନ 3 ଦିନକୁ ଥରେ ଗୋଟେ ଲେଖା ବ୍ଲଗ୍ କରିବି। ତ ଆଜିର ବ୍ଲଗ୍ଟି ଆପଣ ଏନ୍ଜୟ କରନ୍ତୁ, ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖିବା ଆଗକୁ କ'ଣ ହେଉଛି। ବ୍ଲଗ୍ ତ କଣ୍ଟିନ୍ୟୁ କରିବି। ଆଉ ଏଇଟା ହେଉଛି ପାରାଦୀପ ସି ବିଚ୍, ଦେଖିପାରୁଥିବେ ଆପଣ। ଆମେ ଯାଇଥିଲୁ ବୁଲାବୁଲି କରିବା ପାଇଁ। ନିଟ୍ ଆଣ୍ଡ କ୍ଲିନ୍ ଅଛି, ପୁରୀ ଭଳିଆ, ପୁରୀଠୁ ବି ଆହୁରି ବହୁତ ନିଟ୍ ଆଣ୍ଡ କ୍ଲିନ୍ ଅଛି। ମାମାଙ୍କୁ କହିଲି, ମୁଁ ସବୁବେଳେ କରୁଛି, ତମେ ଏବେ କର, ଭିଡ଼ିଓ ବ୍ଲଗ୍ କର। ଚାରିପଟେ ବୁଲେଇକି ଦେଖିଦେଉଛି, ଦେଖନ୍ତୁ। ସନ୍ଧ୍ୟା ହେଇ ଆସୁଥିଲା। ଏଇ ବମ୍ବେଇ ମିଠେଇ ସବୁ ଖାଇବା ପିଇବା ଜିନିଷ ଭଲ ଭଲ ବି ଥିଲା। ଭଲ ଭଲ କ'ଣ, ନର୍ମାଲ ବମ୍ବେଇ ମିଠେଇ, ଛୋଟବେଳେ ଆମେ ଯେଉଁଟା ଖାଉଥିଲୁ, ନଳି ପାମ୍ପଡ଼। ଏଇଟା ଗୋଟେ ଗାଡ଼ି ଥୁଆ ହେଇଛି, ଆସିକି ସମସ୍ତେ ଫଟୋ ଉଠାଉଛନ୍ତି। ହଁ, ଏଇ ମୁଢ଼ି ମିକ୍ସଚର ବାଲା ଠିଆ ହେଇଛନ୍ତି। ହଁ, ଏଇଟା ହେଉଛି ରଜ ପୂର୍ବର। ଏ ସେପଟେ ଗୁପଚୁପ ବାଲା ଠିଆ ହେଇଛି, ନଳି ବାଲା ଆସିଗଲେ। ଏଇଟା ହେଉଛି ରଜ ପୂର୍ବ ଦିନେ 2 ଦିନ ଥିଲା ଆମେ ଯାଇଥିଲୁ, କାହିଁକିନା ରଜ ଟାଇମ୍ରେ ତ ଏଇଟା ପଶି ହେବନି। ଆଗକୁ ଦେଖେଇବି ଆପଣଙ୍କୁ କେଉଁ ଭଳିଆ ଭିଡ଼ ହେଇଥିଲା ରଜ ଟାଇମ୍ରେ। ମାନେ ଆପଣ ବିଶ୍ୱାସ କରିପାରିବେନି, ଏତେ ଭିଡ଼। ଆମେ ସେଇଠି ଭିତରକୁ ଯାଇ, ମାନେ ସେଇଠି ପାଖରେ ଯାଇକି ଭିତରକୁ ଯିବାକୁ ଇଚ୍ଛା ହେଲାନି। ଯାଉ ତ ସବୁବେଳେ, କ'ଣ ଏତେ ଭିଡ଼ରେ ଆମେ ଆଜି ଯିବୁ? ତ ସେଇଥିପାଇଁ ମୁଁ ଆଗୁଆ ପଳେଇଥିଲୁ ଆମେ, ଲୁସି, ମୁଁ, ମାମା। ଲୁସି ଅଛି ମୋ ଶାଳୀ, କମ୍ ଭଉଣୀ। ଏ ମାମା ବସି ନଳି ଏନ୍ଜୟ କରୁଛନ୍ତି। ଦୁଇ ତିନିଟା ଭାଙ୍ଗିକି କାଉମାନଙ୍କୁ ଦେଲେ। କାଉ କ'ଣ କରୁଛନ୍ତି? ଓଲଟା ଉଡ଼ୁଛନ୍ତି, ପବନରେ ମାଡ଼ ହେଇକି ଓଲଟା ଉଡ଼ି ଯାଉଛନ୍ତି। ଆଉ ଏଇ ଢେଉ ଗୁଡ଼ାକ ବଢ଼ିଆ ଲାଗେ, ଏଇ ଯେଉଁ ୱେଭ୍ ଗୁଡ଼ାକ ଆସୁଛି, ଏଇଟା ହିଁ ମସ୍ତ ଲାଗେ ମୋତେ। ଗାଧୋଇବାକୁ ତ ବେଶୀ ଭଲ ଲାଗେନି। କ'ଣ, ଏକରେ ତ ଗାଧେଇଲେ ପୁଣି ଆଉଥରେ ଯାଇକି ଭଲ ପାଣିରେ ଗାଧୋଇବାକୁ ପଡ଼ିବ, ଲୁଣ ଲୁଣ, ଆଉ ନ ତାପରେ ଦୁଇରେ ମୋତେ ପାଣିକୁ ବହୁତ ଡର। ଏଇ ପାଖରେ ଠିଆ ହେଇକି ଏଇ ଢେଉ ଗୁଡ଼ା ଏନ୍ଜୟ କରିବା ପାଇଁ ବହୁତ ଭଲ ଲାଗେ। ଏପଟେ ଦେଖନ୍ତୁ, ଗୋଟେ ବଡ଼ ସିପ୍, ଗୋଟେ ଛୋଟ ସିପ୍। ଯେହେତୁ ପୋର୍ଟଟା ପୁରା ପାଖରେ, ସେପଟଟା ମୁଁ ଦେଖେଇବି। ଆମେ ଲାଇଟ୍ ହାଉସ୍ ପଟେ ମୁଁ ଦେଖେଇଛି ପୋର୍ଟଟା, ଆପଣ ଦେଖିପାରିବେ। ଦେଖନ୍ତୁ, ଏଇ ଦୃଶ୍ୟଟା ତ ବଢ଼ିଆ ଲାଗେ ଆଉ ସିନେରୀ, ଆଉ ଠିଆ ହେଇଥିବ, ଲହଡ଼ି ଆସିକି ପାଖରେ ବାଜୁଥିବ। ଏପର୍ଯ୍ୟନ୍ତ ଯାଇଛି, ଦେଖନ୍ତୁ ଦାଗ ଅଛି। ହଁ, ଇଏ ବସିକି ତାର ନଳି ଖାଇରେ ବ୍ୟସ୍ତ। ଆଉ ସନ୍ଧ୍ୟା ଅଲମୋଷ୍ଟ ହେଇ ଆସିଲାଣି। ମୁଁ ଜଷ୍ଟ ବାହାରୁଥିଲୁ, ମୁଁ କହିଲି ନାଇଁ, ବହୁତ ଦିନ ଭିଡ଼ିଓ କରିନି, ବ୍ଲଗ୍ କରିନି, ଆମର ସବସ୍କ୍ରାଇବର ମାନଙ୍କ ପାଇଁ କିଛିଟା ବ୍ଲଗ୍ କରିବି। ଆଉ ତାପରେ ଖାଇବା ସରିଲା। ଏଇଟା ହେଉଛି ସେଇ ଆମେ ଯିବା ବେଳର ଟାଇମ୍ ବୋଧେ। ଏ କଙ୍କଡ଼ା ଗୋଳଉଥିଲୁ, କଙ୍କଡ଼ା ପୁରା ଟିକି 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 ଟିକି, ବହୁତ ଛୋଟ ଛୋଟ। ସିଏ କୁଆଡ଼େ ତ ଛୋଟ ଛୋଟ ଗାତ କରିଛନ୍ତି, କୁଆଡ଼େ ପଶି ଯାଉଛନ୍ତି। ତା ପଛରେ ଗୋଡ଼େଇଲେ କ'ଣ ହବ? ଗାତରେ ପଶିଗଲା। ଆଉ ଆସବେ। ଏଇଟା ପବନ ହେଉଥିଲା ବହୁତ ଜୋରେ, ମୁଁ ତାକୁ ଉଠେଇଥିଲି। ଏଇଟା ହେଉଛି ଲାଇଟ୍ ହାଉସ୍ ଯିବାର ଦୃଶ୍ୟ। ଲାଇଟ୍ ହାଉସ୍ର କେତେ ଅଳ୍ପ ବାଟ ଯାଇଥିଲୁ, ମୁଁ କାଚ ପଟେ ଭିଡ଼ିଓ କରିଥିଲି। ପୁରା ବିଶାଖାପଟ୍ଟନମ ବିଚ୍ ଭଳିଆ ଦେଖାହେଉଛି। ଏପଟେ ଆମେ ଆସିଥିଲୁ, ଆମେ ସେଇପଟେ, ଆମ ଘର ସେଇପଟେ। ଏଇଟା ହେଉଛି ବିଚ୍ ସାମ୍ନା ଦୃଶ୍ୟ, ପୁରା ସ୍କେଲ୍ ଭଳିଆ ଲମ୍ବା। ଏଇଟା ରାଡାରଟା। ପାରାଦୀପର ଅଲମୋଷ୍ଟ ସବୁ ଜାଗା ଦେଖାଯାଉଛି ଉପରୁ, ବହୁତ ଉଚ୍ଚା ଜାଗା। ଏଇ ତ ଏଇ ଭିଉଟା ବଢ଼ିଆ ଲାଗୁଥିଲା। ଆଉ ଏଇ ଯେଉଁ ଭିଉ, ରୋଡ଼ ସାଇଡ଼୍ ବିଚ୍, ତାପରେ ଏଇ ଯେଉଁ ଜାଗାଟା ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି। ଗଛ ଗୁଡ଼ା ଯେଉଁ ଲାଗିଛି ପୁରା ସମାନ, ପୁରା ଗୋଟେ ଲାଇନରେ ବଢ଼ିଆ ଦେଖାଯାଉଛି। ତାପରେ ଦେଖିବେ ଆଗକୁ ଦେଖେଇବି ପୋର୍ଟଟା। ପୋର୍ଟ ବି ଏଇଠୁ ଦେଖାହେଉଛି। ଗୋଟେ ଦୁଇଟା ଗୁଡ୍ସ କ୍ୟାରିୟର ସିପ୍ ବି ଆସିକି ଲାଗିଛି। ଦେଖନ୍ତୁ, ଗୋଟେ ଏଇଟା ହେଉଛି ତଳେ ଯେଉଁ ଗାର ଗାର ଟାଇପ୍ର ହେଇଛି, ସେଇଟା ହେଉଛି ପୁରା ମେନ୍ ରୋଡ଼ଟା। ଆଉ କା ଲୋକ ବି ସବୁ ଯାଇଛନ୍ତି। ଆମେ ଫଟୋ ବି କିଛି ସୁଟ୍ କରିଥିଲୁ। ଦେଖନ୍ତୁ, ଏଇଠି କ୍ରେନ୍ ଯେଉଁ ଟିକେ ଟିକେ ଲାଗିଛି, ଛୋଟ ଛୋଟ ଦେଖାହେଉଛି। ଏଇଟା ଛୋଟ ନୁହଁ, ଜାହାଜରୁ ଗୁଡ୍ସ ଗୁଡ଼ାକ ଉଠେଇବା ପାଇଁ କ୍ରେନ୍। ଏଠି ଆଉ ଗୋଟେ ଜାହାଜ, ଏପଟେ ଆଉ ଗୋଟେ ଜାହାଜ। ପୋର୍ଟ ଭିତରେ ବି ଗୋଟେ ବଡ଼ ଜାହାଜଟା ଲାଗିଛି। ଜୁମ୍ କରିକି ଦେଖେଇଦେବି, ଦେଖିପାରୁଥିବେ କି ନାହିଁ ମୁଁ ଜାଣିନି। ଦେଖନ୍ତୁ, ଏଇଠି ଦେଖନ୍ତୁ, ଏଇଟା ଗୋଟେ ବଡ଼ ଗୁଡ୍ସ କ୍ୟାରିୟର ସିପ୍ଟା ଲାଗିଛି। ପାଖକୁ ଗଲେ ଆହୁରି ବଡ଼ ଲାଗିବ। ଏଇଗୁଡ଼ା ସବୁ କ୍ରେନ୍ ଗୁଡ଼ାକ ଲାଗିଛି ଆଉ ଗୁଡ୍ସ ଉଠେଇବା ପାଇଁ। ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟର କ'ଣ ବିଲ୍ଡିଂ ଗୋଟେ କାମ ଚାଲିଛି। ଆଉ ପୁରା ବିଶାଖାପଟ୍ଟନମ ବିଚ୍ ଭଳିଆ ଦେଖାହେଉଛି। ବିଶାଖାପଟ୍ଟନମ ବିଚ୍ ସାଇଡ଼୍ରେ ହୋଟେଲ ଗୁଡ଼ାକ, ହୋଟେଲରୁ ସବୁ ଯେଉଁ ଭ୍ୟୁ ମାନେ ସବୁ ଦେଖିଛି ମୁଁ ୟୁଟ୍ୟୁବରେ, ପୁରା ସେଇଭଳିଆ ବିଚ୍ ଦେଖାହେଉଛି। ଏଣ୍ଟ୍ରି ଗେଟ୍ଟା ବି ବଢ଼ିଆ। ବାଲିଯାତ୍ରା ଏଇଠି ହୁଏ। ବାଲିଯାତ୍ରା ଏଇଠି ହୁଏ ନା? ବାଲିଯାତ୍ରା ଏଇଠି ବି ହୁଏ। ହଁ, ଏଇଟା ଆମେ ଲାଇଟ୍ ହାଉସ୍ ଯେଉଁ ଯାଇଥିଲୁ, ତାର ତଳ ବ୍ୟାକଗ୍ରାଉଣ୍ଡଟା ଏମିତି ଭଲ ପୁରା ସଫାସୁତୁରା କରି ରଖିଛନ୍ତି। ଲୁସି ଆଗରେ ମାଡ଼ି ଚାଲିଛି। ମାମାକୁ କହିଲି, ମୁଁ ସବୁବେଳେ ଭିଡ଼ିଓ କରୁଛି, ତମେ ମୋର ଗୋଟେ ଭିଡ଼ିଓ କର। ମୋତେ ଯାହା କଲା କଲା, ନଡ଼ିଆ ଗଛ ଭିଡ଼ିଓ କଲା, ନଡ଼ିଆ ଗଛ ଭିଡ଼ିଓ କଲା। ମୁଁ ତା ପାଇଁ ଇନଷ୍ଟ୍ରକ୍ସନ୍ ଦେଉଥିଲି, ଲାଇଟ୍ ହାଉସ୍ର ଭିଡ଼ିଓ ବି କର, ଲାଇଟ୍ ହାଉସ୍ ସ୍କୁଲ ଲୋକମାନଙ୍କୁ ଆମର ଦେଖାଅ। 4:30ରୁ 5:30 ଏଣ୍ଟ୍ରି ଟାଇମିଂ। ଆପଣ ଯେତେବେଳେ ଆସିପାରନ୍ତି, କିନ୍ତୁ ଏଣ୍ଟ୍ରି ଟାଇମ୍ଟା ହେଉଛି 5:30, 4:30ରୁ 5:30। ଆଉ ତାପରେ ଏଣ୍ଟ୍ରି ଦେବେନି। 10 ଟଙ୍କା ଟିକେଟ୍। ମସ୍ତ ଲାଗିବ ବୁଲିବା ପାଇଁ। ଏଇଟା ହେଉଛି ଲାଇଟ୍ ହାଉସ୍ଟା। ସଫା ସୁତୁରା ବି ରଖିଛନ୍ତି ବହୁତ, ଭିତର ଉପର ପୁରା ସଫା ସୁତୁରା। ଆଉ କିନ୍ତୁ ତା ଉପରକୁ ଗଲାବେଳକୁ ଗୋଟେ ଛୋଟ, ମାନେ ଏଇଟା ଲାଡରଟା ଛୋଟ ଲାଡର ଟାଇପ୍ର ଥିବ, ସୁଡ଼ଙ୍ଗ ଭଳିଆ, ଉପରକୁ ଚଢ଼ି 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 ଯିବେ, ଟିକେ ସ୍ଲୋପ୍ ହେଇକି। ଏଇଟା ହେଉଛି ବଡ଼ପଡ଼ିଆ ମାର୍କେଟର ମିଓମରେ ଷ୍ଟଲ୍ ଯାଇଥିଲୁ ଆମେ। ସରି, ଷ୍ଟଲ୍ କହୁଛି, ମିଓମରେ ସପ୍ ଯାଇଥିଲୁ ଆମେ। ହଁ, ଗଲୁ, ଟିକେ ବୁଲାବୁଲି କଲୁ। ଖାଇବା ପିଇବା ଟିକେ ନହେଲେ ଆଉ କମ୍ପ୍ଲିଟ୍ ଲାଗିବନି। ଏମାନେ ସବୁ ପେଷ୍ଟ୍ରି ଖାଉଛନ୍ତି। ଏଇଟା ହେଉଛି ବଡ଼ପଡ଼ିଆ ମାର୍କେଟର ବାହାର। ଭୋକ ଏତେ ଜୋର ଲାଗୁଥିଲା, ମୁଁ ଆଉ ବ୍ଲଗ୍ କରିପାରିଲି ନାହିଁ। ଆଉ ଏଇଠି ଟିକେ କରିଦେଲି। ଆଉ ଏମାନେ ସବୁ ଖାଇବାରେ ବ୍ୟସ୍ତ। ତାପରେ ଆଉ ଥରେ ପଳେଇବା ଆମେ ବିଚ୍କୁ। ଏଇଟା ହେଉଛି ବିଚ୍ ତଳର ଦୃଶ୍ୟ। ଆଉ ଏଠି ବସିକି ଚା ନ ପିଇକି ଆସିଲେ ଆଉ କ'ଣ କମ୍ପ୍ଲିଟ୍, ଦିନ କମ୍ପ୍ଲିଟ୍ ହେବନି। ଯେତେବେଳେ ଯାଉ, ଏଇଠି ବସିକି ଚା ଫା ପିଇକି ଆସେ। ପିଉଛନ୍ତି। ଆଉ ଆମେ ତ କ'ଣ କରିବା? ଆମେ ତ ବ୍ଲଗର୍ସ ଲାଇଫ୍, ଆମେ ତ ବ୍ଲଗ୍ କରିବୁ ଖାଲି। ଆଉ ଏଇଟା ହେଉଛି ସେପଟ ବିଚ୍ରୁ ରୋଡ଼ର ସିନ୍ ଦେଖେଇଥିଲି। ଏବେ ରୋଡ଼ରୁ କ'ଣ ସେଇଟା ଲାଇଟ୍ ହାଉସ୍ର ଦୃଶ୍ୟ। ଲାଇଟ୍ ହାଉସ୍ଟା ପୁରା ବଢ଼ିଆ ଦେଖାଯାଉଛି ତଳୁ ବି। କଲର୍ କରିକି ଏବେ ବୋଧେ କରିଛନ୍ତି। ଏଇଠି ଆମେ ବସିଥିଲୁ, ନାଇଁ, ବସିବା ପାଇଁ ଯାଉଥିଲୁ। ଆଉ ଦୁଇ ତିନି ଜଣ ଲୋକ ଆସିକି ବସି ପଡ଼ିଥିଲେ ଆଗରୁ, ଆମେ ଯାଇପାରିଲୁ। ଏଇଟା ହେଉଛି ରଜ ଟାଇମ୍ର ଭିଡ଼। ମାନେ ମୁଁ ସେ ପୂର୍ବରୁ ଯେଉଁଟା ଦେଖେଇଥିଲି, ସେଇଟା ତା ପୂର୍ବରୁ ଯାଇଥିଲୁ। ଦୁଇଟା ବ୍ଲଗ୍ ମୁଁ ଏକା ସାଙ୍ଗେ କରିଦେଇଛି। ଏଇଟା ହେଉଛି ରଜ ଟାଇମ୍ର ଦୃଶ୍ୟ। କେତେ ଭିଡ଼ ଦେଖନ୍ତୁ, ଜୁମ୍ କରିକି ଦେଖାଉଛି। ବାବା, ଦେଖନ୍ତୁ ଭିଡ଼। ପୁରୀରେ ବି ଏମିତି ଭିଡ଼ ହେଉନଥିବ। ରଜ ଟାଇମ୍ରେ ଏମିତି ଭିଡ଼ କୁହନ୍ତୁନି। ଆମ ଜାଗା ହିଁ ମିଳିଲାନି ଆମକୁ, ନହେଲେ ସେଇଠି ବସୁ ସବୁବେଳେ ଯାଇକି। ଦେଖନ୍ତୁ କେଉଁ ଭଳିଆ ଭିଡ଼ ହେଇଛି। ଆଉ ଥରେ ଦେଖନ୍ତୁ, ଲାଇଟ୍ ହାଉସ୍ ଟାଇମିଂ ହେଉଛି 4:30ରୁ 5:30 ଏଣ୍ଟ୍ରି। ଆପଣ ଯେତେବେଳେ ବି ଆସିପାରିବେ, କିନ୍ତୁ 4:30ରୁ 5:30 ଭିତରେ ଏଣ୍ଟ୍ରି। ଏଇଟା ହେଉଛି ରାଡାର ଲାଇଟ୍ ହାଉସ୍ର। ଆଉ ମୁଁ ଯାଉଛି ମୁଢ଼ି ମିକ୍ସଚର୍ ଟିକେ ଆଣିବା ପାଇଁ। ଏଇଟା କିଏ ଖାଇବ କହିଲା? ଲୁସି ଖାଇବ କହିଥିଲା। ଲୁସି ବାହାନାରେ ଆମେ ବି ଟିକେ ଟିକେ ଖାଇଦେଲୁ। ଆଉ ଏଇ ଜିନିଷଟା, ଏ ଯେଉଁ ତ୍ରିଭୁଜ ଟାଇପ୍ର ହେଇଛି, ଏଇଟା କ'ଣ ମୁଁ ଜାଣିନି। ପଢ଼ିଛି କିନ୍ତୁ ମନ ନାହିଁ। ଏଇଟା ଏବେ ଏବେ ହେଇଛି, ରିସେଣ୍ଟଲି। ଆଗକୁ ବୋଧେ ପାର୍କିଂ ଫାର୍କିଂ ପାଇଁ ବୋଧେ ପଇସା ନେବେ, କାହିଁକିନା ଏବେ ପୁରା ଫ୍ରି ହେଇଯାଉଛି, ଏତେ ଭିଡ଼ ହେଇଯାଉଛି। ପାର୍କିଂ ପାଇଁ ପଇସା ନେଲେ ଆଉ ଲୋକ ଆସିବେ। କିନ୍ତୁ ପାଖ ଲୋକ ଯଦି କାର୍ ନେଇକି ପଳେଇ ଆସୁଛନ୍ତି, ସେମାନେ ଆଉ କାର୍ ଫାର୍ ନେଇକି ଆସିବେନି, ବାଇକ୍ କି ସ୍କୁଟରରେ ଆସିବେ। ଆଉ ମୁଁ ତାକୁ କହିଲି ଭିଡ଼ିଓ କର। ମୁଁ ଯାଇଛି ମୁଢ଼ି ମିକ୍ସଚର୍ ଆଣିବା ପାଇଁ। ଏମିତି ଖାଲି ଲାଇଟ୍ ହାଉସ୍କୁ ଦେଖେଇଛନ୍ତି। କ'ଣ କରିବା ଆଉ, ଚଳେଇଦେବା ଆଉ ଟିକେ, ଆପଣମାନେ ବି ଚଳେଇଦେବେ। ଆଉ ଆମ ଜାଗାରେ କେହି ନାହାନ୍ତି, କିନ୍ତୁ ଜଣେ ଆଣ୍ଟି ବସିଥିଲେ। କାରଣ ଆମେ ଯାଇ ସିଏ ତ ସେଠି ବସିଛନ୍ତି, ପୁଣି ଆସିକି ଯଦି ବସିବେ, ସେଥିପାଇଁ ଆମେ ଗଲୁନି। ଆଉ ସେପଟେ ଗୋଟେ ମୋମୋ ଷ୍ଟଲ୍ ଥିଲା, ଆମେ ପରେ ଦେଖିଲୁ ଗଲା ବେଳକୁ। ଏ ଭିଡ଼ କେଉଁ ଭଳିଆ! ଏଇଟା ହେଉଛି ରଜ ଦିନ କିମ୍ବା ତା ପରଦିନ। ଏଇଟା ହେଉଛି ଫାଲୁଦା ଆଇସ୍କ୍ରିମ୍। ସେଠି ଗୋଟେ ହିଁ ଥିଲା, ଆଉ କାହିଁ କିଛି ନଥିଲା। ଫାଲୁଦା ଟେଷ୍ଟ ଏତେ ନାହିଁ, ଚଳିବ, କିନ୍ତୁ ଖାଇବା ପିଇବା ବହୁତ ରେଟ୍, ବହୁତ ରେଟ୍। କ'ଣ ଅଲଗା ମାନେ ଜାଗା ଅପେକ୍ଷା ଟିକେ ରେଟ୍ ଅଧିକା, 5-10 ଟଙ୍କା ରେଟ୍ ଅଧିକା। ଜାଗା ସିଆ, ଆଗକୁ ଟୁରିଷ୍ଟ ପ୍ଲେସ୍ ବି ହେଇଯାଇପାରେ। ଭିଡ଼ ହେଉଛି ବହୁତ, ଲୋକ ବହୁତ ଆସୁଛନ୍ତି ବି। ଆଉ ଆଉ କ'ଣ? ଏ ଦେଖନ୍ତୁ କେଉଁ ଭଳିଆ ଭିଡ଼ ହେଇଛି। ଗାଡ଼ି ଯିବା ଆସିବା ଜମା ବନ୍ଦ ହିଁ ହେଉନି, ମାନେ ଏତେ ଭିଡ଼। ଏବଂ ମୁଁ ମିକ୍ସଚର୍ ଟିକେ ଆଣିବା ପାଇଁ ଯାଇଛି, ସେଠି ବି ଚାରି ପାଞ୍ଚ ଜଣ ଲୋକ ଘେରିକି ଠିଆ ହେଇଥିଲେ, ମାନେ ମୁଢ଼ି ମିକ୍ସଚର୍। କେଉଁ ଜାଗା ଫାଙ୍କା ନାହିଁ। ଏ ଫାଲୁଦାର ସେପଟେ ଲୋକ ଠିଆ ହେଇଛନ୍ତି। ଏପଟେ ଦେଖନ୍ତୁ, ପୁରା ସବୁ ଷ୍ଟଲ୍ ଗୁଡ଼ାକ ପଡ଼ିଛି, ମାନେ ଚା ପାନ ଦୋକାନ, ଗୁପଚୁପ୍, ମକା। ମକା ତ ପୁରା ଭର୍ତ୍ତି। ମକା, ଗୁପଚୁପ୍, ଆଇସ୍କ୍ରିମ୍, ଆଉ ଯାହା ମିଳୁ ନ ମିଳୁ, ଏଇ ତିନିଟା ଜିନିଷ ପାଇଁ ଫେରିକି କେହି ଆସିବେନି। ଟାଇମ୍ ପାସ୍ ଜିନିଷ। ଆଉ ମକାଟା ବି ଭଲ ଅଛି, କିନ୍ତୁ ଏତେ ମିଠା ନାହିଁ, ଚଳିବ। ତାଙ୍କର ମୁଢ଼ି ମିକ୍ସଚର୍ ଆସିଗଲା। ଦେଖନ୍ତୁ, ଏବେ କେଉଁ ଭଳିଆ ବସେଇକି ଗେଫି ପକାଇବେ। ମୁଁ ଗୋଟେ ଦୁଇ ଚାମଚ ଖାଇଛି, ପାଟି ଖଟା ହେଇଗଲା। ମୋ ସହିତ ଲେମ୍ବୁ ଚୁପୁଡ଼ି ଦେଇଥିଲେ। ଏମାନେ ମୁଢ଼ି ମିକ୍ସଚର୍ ବସିକି ଗେପୁଛନ୍ତି।